सुप्रभात सांग मैंने चलतु आज ब्लॉग टी स्टार्ट करवा। आज तो राखी पूर्णमी आपण मानक ढेर सारा शुभेच्छा और शुभकामना राखी पूर्णमी उपलक्षे। आ चलतु आम प्रथम जावा ठाकुर को राखी बांधिबा। ना ना काल के नहीं आसलो, काल के नहीं आसलो। हमार बलराम के दीदी भाई राखी पर से আর চন্দন भी এখানে রাখি পরাচ্ছে জগন্নাথকে। তুমি একটা সুভদ্রাকে দিয়ে দাও। আমি সকালবেলা উঠে ফুল তুলে মালা করে দিলাম, নিয়ে গেল। আবার এইখানে সব ঠাকুরের জন্য মালা করলাম, ঘরের জন্য আছে বি। হ্যাঁ ওইখানে বাঁধে দাও। জগন্নাথকে একটা পড়া হয়ে গেছে। রাখি আরও আছে, রাখির ব্যাপার না আমাদের। রাখি নিয়ে গেল বাঁধতে সবাই। আমি ঠাকুরের জন্য রাখছিলাম, আমরা সবাই একটা একটা করে বাঁধব। বাঁধি দে, আমি নলে আনবো। আছে আমার দিদির খেয়াল নেই, রাখি আনতে ভুলে গেছে, বাড়িতে ছাড়ে আসছে। ভুলে গেছো কি অসুবিধা আছে নাকি? হ্যাঁ আবার হ্যাঁ আজকে সারাদিনে আছে, নিয়ে আসবে যখন দিয়ে যাবে। বাস আমি নিয়ে আসছি, নাহলে অন্য রাখে। গুড্ডু তুই বাঁধবি। আমরা পুজো দিচ্ছে ঠাকুরকে। দেখ মালা পরে দেখ, ঠাকুর কত সুন্দর লাগছে না? প্রসাদ হয়ে গেল নাকি? মিষ্টি চন্দন বলছে আমার মিষ্টি একটা দাও। অল্প অল্প দে, অল্প দে, পড়ে গেল। দে থাক, তুই খা নে, খা। কেন কলা খাও? আমার এখন বৃষ্টি হচ্ছে, দিদিরা বৃষ্টি নিয়ে চলে আসছে। হ্যাঁ পূর্ণমীতে ওই দেখতে পাচ্ছে না, দিদিরা চলে গেল, আবার আসবে। এইটা কি ফুল গাছ গো আনছ? চন্দ্রমল্লিকা। চন্দ্রমল্লিকা আমার দিদি আমার জন্য ফুল চারা নিয়ে আসছে, চন্দ্রমল্লিকা। এ ছাতা আনছিল না? ছাতা হ্যাঁ আমার দিদি বলছে আমাকে তাল দেবে, তাল পাঠাই দেবে, আমি পিঠা করে খাবো নাকি। আসিଥିଲା আমার মাଉସୀଙ୍କ বড় ମାଉସୀଙ୍କ ବୋଉ ପୂର୍ଣ୍ଣମୀ ଦିନ ଠାକୁରଙ୍କୁ ରାକ୍ଷୀ ଦେବା ପାଇଁ ଆସିଥିଲେ, କିନ୍ତୁ ଭୁଲିକି ଚାଲି ଯାଇଥିଲେ। ସେ ରାକ୍ଷୀ ଛାଡ଼ି ଆସିଥିଲେ। ଆମର ଯେଉଁ ରାକ୍ଷୀ ଅଣା ହେଇଥିଲା ସେକୁ ଠାକୁରଙ୍କୁ ପିନ୍ଧେଇକି ଗଲେ, ଆଉ ରାକ୍ଷୀ ପଠେଇଦେବେ ଆଉ। ଦେଖନ୍ତୁ ସାଙ୍ଗମାନେ, ମା ଏବେ ଆସିଲେ ଷଷ୍ଠୀ ମାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ମା ଷଷ୍ଠୀ ଠାକୁରଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ଆଉ କାହାକୁ ରାକ୍ଷୀ ବାନ୍ଧିବ? ଷଷ୍ଠୀ ଠାକୁର ବାନ୍ଧି ସାରିକି ଯିବା, ତାପରେ ବୃନ୍ଦାବତୀକୁ ବାନ୍ଧିବା। ମା ଏଠି କ'ଣ ଯେତିକି ଷଷ୍ଠୀ ଠାକୁର ଅଛନ୍ତି ସମସ୍ତଙ୍କୁ ରାକ୍ଷୀ ବାନ୍ଧିବ? ନା ନା, ଦିଟା ଠାକୁରଙ୍କୁ ଦିଆହବ। ଏଇ ଯେଉଁ ଦିଟା ବଡ଼ ଠାକୁର ଅଛନ୍ତି, ଦେଖ ମୁଁ ଏଇ ଯେଉଁ ଦିଟା ବଡ଼ ଠାକୁରଙ୍କର ଦେନି, ଏଇ ଦିଟା ବଡ଼ ଠାକୁରଙ୍କୁ ଦିଆହବ। ଦେଖନ୍ତୁ ସାଙ୍ଗମାନେ, ମା କେମିତି ଷଷ୍ଠୀ ମାଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ମା ତମର ଷଷ୍ଠୀ ମାଙ୍କୁ ରାକ୍ଷୀ ବାନ୍ଧିବା ହେଇଗଲା ତ? ସରିଲା, ଆମର ରାକ୍ଷୀ ଦିଆ ହେଇଗଲା ଷଷ୍ଠୀ ମାଙ୍କୁ। ଏବେ ଚାଲି ଆସିଲେ ବୃନ୍ଦାବତୀଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଆମର ରାକ୍ଷୀ ଆସିଥିଲା, ଦିଦିମାନେ ଆସିଥିଲେ, ବାନ୍ଧି ଦେଇଗଲେ। ଆମେ ରକ୍ଷା ସୂତା ମାଙ୍କ ଦେହରେ ମୁଁ ବାନ୍ଧିଦେନି, ସେଥିପାଇଁ। କାଇଁ ମୋ ସାପ ମୁଣ୍ଡରେ ତ ନାହିଁ। କରିକି ଦେଖନ୍ତୁ ସାଙ୍ଗମାନେ, ଆମର ତ ଚନ୍ଦନ ପୂଜା କରିଦେଇଥିଲା, ଆଉ ରାକ୍ଷୀ ଆଣିଥିଲୁ ବାନ୍ଧିବା ପାଇଁ। ଆମର ଦିଦି ଆଙ୍କେ ଆସିଥିଲେ, ବାନ୍ଧିକି ପଳେଇଲେ।
ସେଥିପାଇଁ ମୁଁ ଆଣିଛି ପଛରେ ପୁଣି ବାନ୍ଧିବା ପାଇଁ ଦୁବ ଘାସ ଦୁବ। ଆଉ ଇଏ ହେଲା ଆମର ଅରୁଆ ଚାଉଳ। ଯେମିତି ଭାଇମାନଙ୍କୁ ବାନ୍ଧନ୍ତି ମୁଁ ସେମିତି ଆଜି ଠାକୁରଙ୍କୁ ବାନ୍ଧିମି। ମୋ ଭାଇ ତ ଦୂରରେ ରହିଛି, ମୁଁ ବି ଭାଇ ପାଖରୁ ଦୂରରେ ରହିଛି। କ'ଣ କରିବା, ଆମର ଠାକୁରଙ୍କୁ ଭାଇ ବୋଲି ଭାବିକି ବାନ୍ଧିବା ନା କଲେ। ଦୀପ ଠାକୁରଙ୍କୁ ଖୋଇବା ପାଇଁ ରଖିଛି ଗୋଟିଏ ମିଠା। ଏବେ ଆମେ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବା। ଜଗନ୍ନାଥଙ୍କ ରାକ୍ଷୀ ବନ୍ଧା ହେଇଗଲା। ସୁନା ଭାଇ ତୁମର ତୁମ ସ୍ନେହର ତ ସ୍ନେହରେ ପର ମୋଦି କରୁ। ତାକୁ ବାନ୍ଧିବା। ତାଙ୍କର ଏଇଠି ଖାଲି ରଖା ମୋର ମନରେ ଦେହ ଖାଲି ହଲଚଲ ହବ। ନା ସିଧା ଅଛି। ଚାଉଳ ଲଗା ହେଲା। ସୁନା ଭାଇ ତୁମର ତୁମ ସ୍ନେହର ତ ସ୍ନେହରେ ପରା ମୋଦି କରୁ। ଜଗନ୍ନାଥଙ୍କୁ ରାକ୍ଷୀ ବନ୍ଧା ହେଇଗଲା। ରାକ୍ଷୀ ଲାଗିବ। ରାକ୍ଷୀ ବନ୍ଧା ହେଇଗଲା ଆମର ଠାକୁରଙ୍କୁ। ଆମର ପିଲାମାନଙ୍କ ପାଇଁ ରାକ୍ଷୀ ଚାଲି ଆସିଛି। ଆସିଛନ୍ତି ଆମର ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଗଣ୍ଠି ପକେଇ ପାରୁଛ? ଗୁଡୁ ବାନ୍ଧିଦେଲା ଜଗନ୍ନାଥଙ୍କ ହାତରେ। ଦୁଇ ଭାଇଙ୍କର ଦିଟା ରାକ୍ଷୀ ଚାଲି ଆସିଛି। ଆଉ ଏଇଟା ହେଉଛି ଆମର ବାବୁଙ୍କର। ଆଜି ତ ଆମର ରାକ୍ଷୀ ପୂର୍ଣ୍ଣମୀ, କିନ୍ତୁ ଭଦ୍ରାକାଳ ପଡ଼ୁଥିବାରୁ ଆମର ସକାଳୁ ସକାଳୁ ପିଲାମାନେ ରାକ୍ଷୀ ବାନ୍ଧୁନାହାନ୍ତି। ସେଥିପାଇଁ ଆମର 1ଟା ବାଜିନେ ରାକ୍ଷୀ ବନ୍ଧା ହେବ। ଆଉ ଆମର ଆଗେ ଠାକୁରଙ୍କୁ ରାକ୍ଷୀ ଆମର ଦିଆ ହେଇଗଲା। ତାପରେ ଚାଲନ୍ତୁ ଆମର ଫଟାଫଟ ସବୁ କାମ ସାରିଦେବା। ଆଉ 1ଟା ବାଜିଗଲେ ଆମର ପିଲାମାନେ ରାକ୍ଷୀ ବାନ୍ଧିବେ। ଭାତ ହେଇସାରିଛି, ଏବେ ଆମେ ତରକାରୀ କରିବା। ଆମର ଆଜି ପନିର ହେବ। ପନିର ଆସିଛି, ଚାଲନ୍ତୁ ଆମେ ପନିର କି କାଟିବା, ତାପରେ ଆମେ ପନିର ରାନ୍ଧିବା। ଗଣପତିଙ୍କୁ ବନ୍ଧା ହେଇଛି ତାଙ୍କ ହାତରେ, ଆଉ ସରସ୍ୱତୀଙ୍କୁ ଦିଆହେଇଛି। ଆମର ଏଠି ଭୋଲେନାଥଙ୍କୁ ଦିଆହେଇଛି। କେତେ ପକେଇଲୁ ତେଲ? ହଁ ହେଇଯିବ। ଆମର ଚନ୍ଦନ ପନିର ଭାଜିବ ବୋଲିକି ଆଇଲା। ଏ ତେଲ ଗରମ ହଉ ଆଗେ, ନହେଲେ ସବୁ ଲାଗିଯିବ। ଏବେ ଗରମ ହେଇଛି, ପକା ଆସ୍ତେ କରି ପକା। ଏଇରକମ ପକେଇବୁ ନା କଣ? ଆଗଳେ ମୁଁ ପକେଇ ଦେଉଛି। ଧୀରେ ଧୀରେ ପକେଇଲେ ତେଲ ଶୀଘ୍ର ପଡୁଛି। ହଁ ହେଇଛି ଯେ, ଉଠୁ ମୁଁ ଦେଖିକି କରୁଛି। ପନିର ଛାଣିବା ପାଇଁ ପନିର ତ କଲର ଠିକ ହେଇଗଲାଣି ନା? ନା ଗୋଟେ ସାଇଡ ହବ ନା। ଆମର କୁଙ୍କି ଖାଇବା ପାଇଁ ଚାଲି ଆସିଲାଣି। ଗରମ ଅଛି। ଆଉ ତୁ ନେ ଭଲ ଭଲ ହେଇଗଲାଣି ତ କାଢ଼ିଦେବ ସବୁ। ନା ନା ସବୁ ଯାକ ବାହାରିବ। ପୁରା ଭଜା ହେଇଯାଇଛି ଠିକ ସେ। ଏଗୁଡ଼ା ସେ ତାର କାଢ଼ିବ ବୋଲିକି ମୋତେ ଆଉ କଢ଼େଇତେ ଦେଲା ନାହିଁ। ହେଲା ମା ମୁଁ କାଢ଼ିମି। ମେଞ୍ଚା ହେଇଛି ନା, କେତେ ଗୋଟେ ଗୋଟେ କରିବୁ। ମେଞ୍ଚେ ଏକାବେଳେ ଛିଡ଼େଇ ଆଣିକିରି ତା ଅଗଡ଼ାକୁ ଧରିକି ଛିଡ଼େଇ ଦେଲେ ଶୀଘ୍ର ହେଇଯିବ। ବେଶୀ ହେଇଗଲା ଆମର ଦୁବ। ସାଙ୍ଗମାନେ ଆମର କଦଳୀ ଏଠି ଗୋଟେ ପଡ଼ିଛି, ସିଙ୍ଗାପୁରୀ କଦଳୀ। ଆଉ ଗୋଟେ ସେପଟର ପଡ଼ିଛି। ତ ଏଠି ଦେଖନ୍ତୁ ସାଙ୍ଗମାନେ ଗୋଟେ କେତେ ବଡ଼ଟେ। ଆଉ ଗୋଟେ ଏଟା ପଡ଼ିଛି, ଆଉ ଗୋଟେ ଏଠି ପଡ଼ିଛି। ଆମର 3ଟା କାନ୍ଦି ପଡ଼ିଛି। ଜୁଗାଡ଼ କରୁଛନ୍ତି ମା। ଏବେ ଘିଅ ଦେଲେ ଜୁଗାଡ଼ ହେଇଗଲା ଆମର ଜିନିଷ। ରାକ୍ଷୀ ଥାଳି ରେଡି ସାଙ୍ଗମାନେ ଦେଖନ୍ତୁ। ଆଉ ଦୁଇ ଭାଇ ବସି ପଡ଼ିଲେ ରାକ୍ଷୀ ବାନ୍ଧିବାକୁ। ତ ଆଡି କ'ଣ ଧୂଆଁ ଯାଉଛି କି?
ଧଡ଼ି ଧୂଆଁ ଆସୁଛି। ଠିକ୍ ଅଛି ଏଇଟା ବାନ୍ଧି ହଉ ହଉ ସେଇଟା ବାନ୍ଧି ସେଇ ତ ସବୁ କରିଦେଲ ଆମର ପିଲାମାନଙ୍କର ଭଉଣୀ ନାହିଁ ଆଉ କ'ଣ କରିବା ନାକିରେ ଗୁଡୋ ଏଇଟା କାହାର କି ଏଇଟା ତୋର এইভଳିଆ ସେଇ ରହିବ ଏବେ ଏଇଟା ଠିକ୍ ହେଇଛି ଏଇଠି ହାତଟା ସିଧା ହଁ ହେଇଛି ହେଇଛି ଚନ୍ଦନର ବନ୍ଧା ହେଇଗଲା ଏର ମାତ ଖା ଗୁଡୁ ବଡ଼ ଫୁଲଟା ସବୁ ଜାଗା ନେଇଯିବ ସବୁ ବଡ଼ ବଡ଼ ରାକ୍ଷୀ ବାନ୍ଧନ୍ତି ଆଗରୁ ସବୁ ତୁଳା ରାକ୍ଷୀ ସବୁ ବିକ୍ରି ହେଉଥିଲା ନା ଆମେ ଯେତେବେଳେ ଛୋଟ ଥିଲେ ତୁଳା ରାକ୍ଷୀ ସବୁ ବନ୍ଧା ହେଉଥିଲା ଥାକ ଥାକ 3 ଥାକ ପୁରା ହେଉଥିଲା ହେଇଯିବ ସେଟା ଭାଇ ବାନ୍ଧିବ ତ ହାତର ତୁ ବାନ୍ଧିବୁ ଭାଇ ହାତର ଶିରା ବହି ବହିଲା এবার আমরা গুড্ডু চন্দন দুই জন করে বাঁধিবে এই দেবা হাত দেখাই দে নন্না আড়িকি তଳେ ମାଗ ସିଆଡ଼କୁ ଆର ରାକ୍ଷୀ ଦେଖା ହବ ଯେମିତି ହଁ ସେଇଥିପାଇଁ ସେ କହୁଛି ମୋର ଆର ରାକ୍ଷୀ ଦେଖା ହବ ଚାଉଳ ଲାଗିଯିବ ତାଙ୍କର ଭଉଣୀ ନାହିଁ ଆଉ କ'ଣ କରିବେ ଦି ଭାଇ ତାଙ୍କର ଦି ଜଣଙ୍କର ବାନ୍ଧା ବାନ୍ଧି ହଉଛନ୍ତି ଦେଖା ତ ହାତ ଦେଖାଇ ଦେ ହେଲା ବନ୍ଧା ଆମର ଗୁଡୁ ତା ନନା ଉଗାର ହେଲା ଆମର ବାବୁ ଚାଲି ଆସିଲେ ପିଲାଙ୍କ ହାତର ବାନ୍ଧିବା ପାଇଁ ହେଲା ରାକ୍ଷୀ ବନ୍ଧା ଦୂରେଇକି ଆଉ ଟିକେ ବାନ୍ଧିଥାନ୍ତୁ ଆମ 1 ନମ୍ବର ରାକ୍ଷୀଟା ଏଗୁଡ଼ା ନେଇଛି 50 ଟଙ୍କା ଏଗୁଡ଼ା ବାପା ଜାଣିଛନ୍ତି ଗ୍ୟାରେଣ୍ଟି ଦିଆ ପାଇଁ ଇଏ ବ୍ରେସଲେଟ୍ ଭଳିଆ ପୁରା ସେମ୍ ଜିନିଷ ହେଲା ଆମେ ଆମର ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କ ହାତର ରାକ୍ଷୀ ବାନ୍ଧିକି ଆମେ ରାକ୍ଷୀ ପାଳନ କଲୁ ହଉ ଦେ ଆମର ଗୁଡୁ ମତେ କହି ଦଉଛି ନା ଏଟା ଦିଅ ସେଟା ଦିଅ ଫୁଲ ଠାକୁର ଆଉ କ'ଣ କରିବା ତାଙ୍କର ଏଠି ଭଉଣୀ ନାହାନ୍ତି ଆଉ ଗୋଟେ ସ୍ତ୍ରୀ ତ ସବୁ କିଛି ହେଇପାରିବ ନା ମା ଭଉଣୀ ସ୍ତ୍ରୀ ସାଙ୍ଗ ସବୁ କଉଠି ମୋର ବାନ୍ଧିବ ମୋର ଏଇଠି ବାନ୍ଧିବ ପୁଅ ପିଲା ଝିଅ ଛୁଆ ବାଁ ହାତରେ ବାନ୍ଧିବ ମୁଁ ସମସ୍ତେ ଚନ୍ଦନ ନଗେଇନି ନା ମତେ ତ ବାପା ଚନ୍ଦନ ନଗେଇଲାନି
ଚନ୍ଦନ ଗଞ୍ଜା ହଁ ଆପଣ ଆଗ ରାକ୍ଷୀ ବାନ୍ଧିଛନ୍ତି ଅଧା ଫାସ ପଡ଼ିକି ରହିଲା ଆଉ ଫୁଲ ନାହିଁ ପଇସା କିଛି ଗୋଟେ ଜାଣିପାରୁନାହାନ୍ତି ଗୋଟେ ତାପରେ ଆଉ ଗୋଟେ ଗଣ୍ଠି ପଡ଼ିବ ଅଧା ରାକ୍ଷୀ ବନ୍ଧା ହେଇକି ରହିଥିଲା ହେଇଛି ଖୋଇ ଦଉନ ମିଠା ମିଠା ଦଉନ ଲାଷ୍ଟକୁ ଯେତିକି ରହିଛି ମିଠା ମୋର ନା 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 ମୁଁ ଖାଇବି ଆମେ ମାନେ ତ ସମସ୍ତେ ରାକ୍ଷୀ ବାନ୍ଧିଲୁ ଦେଖିଲେ ଆପଣ ମାନେ ଆମେ ସମସ୍ତେ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିଲୁ ତମର କାହିଁ ଏଇ ଭାଇ ଏଇ ଭାଇ ହାତଟା ଦେଖଉନ ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗିଲା ଆମର ରାକ୍ଷୀ ବାନ୍ଧା ଆମେମାନେ ସମସ୍ତେ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧି ରାକ୍ଷୀ ପାଳନ କଲୁ ପୁଣି ଦେଖାବା ଗୋଟେ ନୂଆ ବ୍ଲଗ୍ରେ ବାଏ ବାଏ ଜୟ ଜଗନ୍ନାଥ।